हरिओम। ଆରେ କ୍ରିଷ୍ଣା ତୁ? ହଁ ମୁଁ ତ କ'ଣ ହେଲା ସେଇଠୁ? କିଛି ନାହିଁ ଯେ ମୁଁ ଗୋଟେ କଥାଟେ ଜାଣିପାରୁନି। କ'ଣଟା କହୁନୁ? ଆମର ଯେଉଁ ଲୁଣ, ଯେଉଁ ଖାଇବା ଲୁଣ, ତାକୁ କାହିଁକି NaCl କୁହାଯାଏ, କାହିଁକି Cl କୁହାଯାଏ ନାହିଁ? ଜାଣିଛୁ କି ତୁ? ଆରେ ଯାହା କୁହାଯାଏ ସେଇଆ ନା, ଆଉ କୁହାଯାଏନି ତ କୁହାଯାଏନି। ଆମ ଗୁରୁଜୀ କହୁଥିଲେ ସେଇଟା NaCl ମାନେ NaCl, ମୁଁ ଆଉ କିଛି ଜାଣିନି। ହଉ ଚାଲ ଟିକେ ଡୋରା ସାରଙ୍କ ପାଖକୁ ଯିବା, ଟିକେ ତାଙ୍କୁ ପଚାରିଦେବା କାହିଁକି କୁହାଯାଏ। ନାଇଁ ତୁ ଯା, ଏଇ ଗୋଟେ କଥା ପାଇଁ ମୁଁ ଯାଇପାରିବିନି ନା, ଆଉ କ'ଣ କଥା ଅଛି ତୋର? ହଁ ଆଉ ଗୋଟେ କଥା ବି ଅଛି, CO2କୁ କାହିଁକି C7O କୁହାଯାଏ ନାହିଁ, କାହିଁକି ସବୁବେଳେ CO2 ହିଁ କୁହାଯିବ? 7ଟା ଲାଗିଲେ ଭଲ ହୁଅନ୍ତା, ଧ୍ୱନି ନମ୍ବରଟା। କାହିଁକି ଦେଖିବା ତ, 18 ଲାଗିବ ତ, 7 ଲାଗିଥିବ ଦେଖିବା ତ, 18 ଲାଗିବ ମାନେ ଲାଗିବ, ନହେଲେ ଦେଖିବାନି, ଦେଖିବା। ହଉ ଚାଲେ, ମୁଁ କ'ଣ ମନା କରୁଛି, ଚାଲୁନୁ ଡୋରା ସାରଙ୍କ ପାଖକୁ ଯିବା, ଚାଲେ। ହେ ଡୋରା ସାର ଆସିଗଲେ ଆଉ। ସାର୍ ହରିଓମ। ହେ କ୍ରିଷ୍ଣା କୁଆଡ଼େ ଉଡ଼ିଗଲୁ? ରହିଯା ରହିଯା। କ'ଣ କହୁଥିଲୁ ତୁ ଆକାଶ? ସାର୍ ମୁଁ କହୁଥିଲି ଆମେ କାହିଁକି CO2 ଲେଖୁଛେ, କାହିଁକି C7O ସାର୍ ଲେଖୁନେ? ଧ୍ୱନି ନମ୍ବରଟା ସାର୍ ଲେଖିଥିଲେ ଭଲ ହେଇଥାନ୍ତା। ଆଉ ପୁଣି ସବୁବେଳେ NaCl ଲେଖୁଛେ, କାହିଁ Cl ଲେଖିଲେ କ'ଣ ସାର୍ ଭୁଲ ହେଇଯିବ କି? ହଁ ହଉ, ଆକୁ ବୁଝିବା ପାଇଁ ହେଲେ ତତେ ଗୋଟେ ଜିନିଷଟେ ପୁରା ଭଲସେ ବୁଝିବାକୁ ପଡ଼ିବ। ଏମିତି ଖାଲି ତୁ ପଚାରିଦେଲେ ହେବନି। ତୁ ଯେହେତୁ ପଚାରୁଛୁ ତାହେଲେ ତତେ କହୁଛି ଯେ ହେବନି, ଏମିତି କରିହେବନି। କିନ୍ତୁ ତୁ ଆସେ ଟିକେ ବୁଝିବା ଜିନିଷଟା କେମିତି କ'ଣ କଲେ ହେବ। ଆସେ ଦେଖେ ତାହେଲେ ରାସାୟନିକ ସୂତ୍ର ସାଙ୍ଗ ଦେଖେ, ଯୌଗିକର ଆନୁପାତିକ ମୂଲ୍ୟକୁ ସୂତ୍ର ଆକାରରେ ଲେଖିବାକୁ ରାସାୟନିକ ସୂତ୍ର କୁହାଯାଏ। ତୁ କିଛି ବୁଝିପାରିନଥିବୁ ମୁଁ ଜାଣିଛି ତ। ଯୌଗିକର ଆନୁପାତିକ ମୂଲ୍ୟ, ଆନୁପାତିକ ମୂଲ୍ୟ କହିଲେ ଗୋଟେ ଅନୁପାତ ଅଛି। କାହାର? ଯୌଗିକର। ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ସବୁ ପରସ୍ପର ମିଶିଥାନ୍ତି। ସେଇ ଅନୁପାତଟାକୁ ଆମେ ଯଦି ସୂତ୍ର ଆକାରରେ ଲେଖିବା, ତାକୁ ଗୋଟେ ନାଁରେ ଇଂଲିଶରେ ଛୋଟିଆ କରି ଲେଖିଦେବା, ତାହେଲେ ତାକୁ ଆମେ ରାସାୟନିକ ସୂତ୍ର କହୁ। ହେଲା, ଇଂଲିଶରେ ତାକୁ କହନ୍ତି କେମିକାଲ ରିଆକ୍ସନ୍। ଆଉ ଜାଣିନୁ ଖାଲି ଆସି ପଚାରୁଛୁ ରାସାୟନିକ ସୂତ୍ର କ'ଣ, ରାସାୟନିକ ସୂତ୍ର କ'ଣ? ସାର୍ ମୁଁ କ'ଣ କହୁଥିଲି କି, ଆଉ ଯୌଗିକ କ'ଣ ସାର୍? ଯୌଗିକ, ହଉ ର ଗାଲୁଆ ଭଳିଆ ହନା, ତୋତେ ଯୌଗିକ କ'ଣ କହୁଛି ର। ଦେଖେ, ଯୌଗିକ ହେଉଛି ଏକାଧିକ ମୌଳିକ ଯଦି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବେ, ତାହେଲେ ଗୋଟେ ନୂତନ ରାସାୟନିକ ଧର୍ମ ଉପସ୍ଥାପନା କଲେ ତାକୁ ଆମେ ଯୌଗିକ କହିବା। ତାହେଲେ କ'ଣ ହେଉଛି କହିଲୁ ଆକାଶ? ଆମର ଏକାଧିକ ମୌଳିକ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବେ। ଗୋଟେ ମାନେ ତୁ ଗୋଟେ ଉଦାହରଣ ନେ, କାହାର? ଜଳର ନେଉନୁ, ନେ ଜଳର ନେ ଉଦାହରଣ। ଦେଖେ, ଜଳର ଆମର କ'ଣ ଥାଏ? ଗୋଟେ ମୌଳିକ ହେଲା, ସେଥିରେ H। H ମାନେ କ'ଣ ଜାଣିଛୁ ନା? ହାଇଡ୍ରୋଜେନ୍। ହେଲା, ତା ଦେହରେ ଆମେ କ'ଣ କଲେ? ଅକ୍ସିଜେନକୁ ମିଶାଇ ଦେଲେ, ଅମ୍ଳଜାନକୁ ମିଶାଇ ଦେଲେ। ହାଇଡ୍ରୋଜେନରେ ଅମ୍ଳଜାନ ମିଶିଲା, ହାଇଡ୍ରୋଜେନରେ ଆମର ଅକ୍ସିଜେନ୍ ମିଶିଲା, ମିଶିକି କ'ଣ ପାଇଲେ? ଦେଖେ, ଆମେ ପାଇଲେ ଜଳ ପାଇଲେ। ଏଥିରୁ କ'ଣ ଶିଖିବୁ ତୁ? ନା ଆମର H2O ଯେଉଁଟା ଜଳ କହୁଛୁ, ସେଇଟା ହେଉଛି ଗୋଟେ ଯୌଗିକ। ଆଉ ଯେଉଁ ଯୌଗିକଟା କି କାହାକୁ ନେଇ ଗଠିତ ହେଇଛି? ଉଦ୍ଜାନ ଏବଂ ଅମ୍ଳଜାନକୁ ନେଇ ଗଠିତ ହେଇଛି। ଉଦ୍ଜାନର ଦୁଇଟା ପରମାଣୁ, ଅମ୍ଳଜାନର ଦୁଇଟା ପରମାଣୁ ମିଶିକି ଜଳ ଅଣୁ ଗଠିତ ହେଇଛି ବୋଲି ତୁ ଭାବୁଥିବୁ, କିନ୍ତୁ ଭୁଲ। ଆମର ସେମାନେ ଯେତେବେଳେ ଗଠିତ ହେଇଛନ୍ତି, ତାଙ୍କର ଅନୁପାତଟା ଗୋଟେ ଅଛି। ସେଇ ଅନୁପାତକୁ ଆଧାର କରି ଆମର ଦୁଇଟା ଉଦ୍ଜାନ ଦୁଇଟା ଅମ୍ଳଜାନ ଥିଲେ ବି ଆମେ ସେଠି ଲେଖିଲେ କ'ଣ? ଜଳଟାକୁ H2O ଲେଖିଲେ। ସେଇ ଯେଉଁ ଆମେ ଲେଖିଥିଲେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ, ସେ ଅନୁପାତଟା ତାହେଲେ କେତେ? ନା 2:1, 2:1। ଦୁଇଟା ହାଇଡ୍ରୋଜେନ୍ ବେଳେ ଗୋଟିଏ ଅମ୍ଳଜାନ, ସେଥିପାଇଁକି ଆମେ ଦୁଇଟା ହାଇଡ୍ରୋଜେନ୍ ଲେଖିଛେ, ଗୋଟିଏ ଅମ୍ଳଜାନ ଲେଖିଛେ। ଆଉ ପୁଣି କ'ଣ ଶିଖିଲୁ? ନା ଏମାନେ କ'ଣ କରିବେ? ଗୋଟେ ନୂତନ ଧର୍ମ ଉପସ୍ଥାପନା କରିବେ। ନୂତନ ଧର୍ମ କ'ଣ ଉପସ୍ଥାପନା କରିବେ? ଶୁଣୁ ସାଙ୍ଗ, ଆମର ଉଦ୍ଜାନ ଅଛି ଆଉ ଅମ୍ଳଜାନ ଅଛି। ଉଦ୍ଜାନ ଆଉ ଅମ୍ଳଜାନ ଯେଉଁ ଅଛି, ଏଇ ଯେଉଁ ଉଦ୍ଜାନର ଗୋଟେ ଧର୍ମ ଅଛି, ସିଏ ତାର ଗୋଟେ ନିଜର ଧର୍ମ ଅଛି। ଯେମିତି ତୋର ଗୋଟେ ନିଜର ଧର୍ମ ଅଛି, ତାର ସେମିତି ଗୋଟେ ନିଜର ଧର୍ମ ଅଛି। ଅମ୍ଳଜାନର ସେମିତି ଗୋଟେ ନିଜର ଧର୍ମ ଅଛି। ଆଚ୍ଛା, ଦୁଇ ଜଣ ଯାକ କିନ୍ତୁ ମିଶିଗଲା ପରେ ନା ଥିବ ଉଦ୍ଜାନର ଧର୍ମ, ନା ଥିବ ଅମ୍ଳଜାନର ଧର୍ମ।
ସେମାନେ ଜଳର ଧର୍ମ ପ୍ରଦର୍ଶନ କରିଥାନ୍ତି, ସେଥିପାଇଁ ତାକୁ କୁହାଯାଏ ଯୌଗିକ। ଆଚ୍ଛା, ଆଉ କ'ଣ ପଚାରିବାର ଅଛି ନା ସଇଲା? ସାର୍ H2O କାହିଁକି ହେଲା ସାର୍? ମୁଁ ଦୁଇଟା କାହିଁକି ଆପଣ କାହିଁକି କହିଲେ ଦୁଇଟା ଅନୁପାତ ତାଙ୍କର 2:1 କାହିଁ ସବୁବେଳେ ହେବ? ସେମିତି କ'ଣ କିଛି ମାନେ ଅଛି ସାର୍ ସବୁବେଳେ 2:1 ହେଉଥିବ? ଆରେ ଏଇଟା ହେଉଛି କାହା ଉପରେ ଆଧାର କରି ହେଇଥାଏ? ସବୁ ଗୋଟେ ମୌଳିକଙ୍କର ସେମାନଙ୍କର ଗୋଟେ ଯୋଜ୍ୟତା ଅଛି ହେଲା। ଯୋଜ୍ୟତା କ'ଣ ନା ଏହା ହେଉଛି ଏକ ମୌଳିକର ସଂଯୋଜନ କ୍ଷମତା। ସଂଯୋଜନ କ୍ଷମତାକୁ ବୁଝାଇଥାଏ। ସଂଯୋଜନ କ୍ଷମତା କହିଲେ କ'ଣ ନା ଗୋଟେ ମୌଳିକଟେ ଯେତେବେଳେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ ବା ତା'ର ଗୋଟେ ପରମାଣୁ କ୍ରମାଙ୍କ ରହିଛି ସବୁ ମୌଳିକର, ସେ ପରମାଣୁ କ୍ରମାଙ୍କ ଅନୁସାରେ ତାକୁ ଆମେ କ'ଣ କରିଥାଉ ନା ବିଭିନ୍ନ ପ୍ରକାର କକ୍ଷପଥରେ ଭାଗ କରି ରଖିଥାଉ। ଆମେ ଯେମିତି ସବୁ ଅଛି K, L, M, N ଏମିତି ସବୁ କକ୍ଷପଥ ଅଛି। ସେଇ କକ୍ଷପଥରେ ରଖିଲା ବେଳେ ସେମାନଙ୍କ ବାହ୍ୟତମ କକ୍ଷଟା ସେମାନେ ଚାହାନ୍ତି ଫୁଲ୍ ହୋଇକି ରହୁ। ତାଙ୍କ ବାହ୍ୟର କକ୍ଷରେ ସେ ଚାହାନ୍ତି ଫୁଲ୍ ହୋଇକି ରହୁ, ଇଲେକ୍ଟ୍ରନ୍ଟାକୁ ଫୁଲ୍ ଭାବରେ ରଖିବାକୁ ଚାହାନ୍ତି, କିନ୍ତୁ ନଥାଏ, ସମସ୍ତଙ୍କ ପାଖରେ ନଥାଏ। ଯାହା ପାଖରେ ନାହିଁ ତ ସିଏ ତାକୁ କ'ଣ କରିବ, ଆଇଦର କେଉଁଠୁ ଆଣିକି ଆସିବ ନହେଲେ କାହାକୁ ଦେଇଦେବ ହେଲା। ନହେଲେ କାହା ସହିତ ସେୟାର କରିବ, ବଣ୍ଟା ବଣ୍ଟି ହେଇକି କାମ ଚଳେଇ ଦେବେ। ତାହେଲେ ଏଇ ଯେଉଁ କାମଟା କରନ୍ତି, କେତେଟା ଦିଅନ୍ତି ବା କେତେଟା ଆଣନ୍ତି, ତାକୁ ଆମେ କହିଥାଉ ତା'ର ଯୋଜ୍ୟତା ବୋଲି କହିଥାଉ। ଦେଖିବୁ କି ଗୋଟେ ଉଦାହରଣ ଦେଖିବୁ? ଏଇଠି ଦେଖ, ଫାଷ୍ଟ ଘରଟାରେ କେତେଟା ରହିପାରିବ? 2ଟା ରହିପାରିବ, K ସେଲ୍ ତାକୁ କହନ୍ତି। ସେକେଣ୍ଡ ଘରଟାରେ 8ଟା ରହିପାରିବ, ତାପରେ ସେତିକ ସବୁ ସେଲ୍ ଆସିବ, ସବୁ ଘରେ 8 ଲେଖା ଆମେ ରଖିପାରିବା। ତାହେଲେ ଦେଖ, ଫାଷ୍ଟ ଘରେ ମୁଁ 2ଟା ରଖିଛି, O ପାଖରେ ରଖିଛି, ଗୋଟାଏ 2ଟା ରଖିଦେଲି ହେଲା। ତାପରେ କ'ଣ କରିଛି, ମୋର Oର 8ଟା ଥିଲା, Oର ଯେହେତୁ 2ଟା ପଳେଇଲା, ଆଉ କେଇଟା ରହିଲା? 6ଟା ରହିଲା। ଦେଖ 6ଟା ସାରା ରହିଯାଇଛି, ଯେଉଁ ଟିକି ଟିକି 2ଟା ଅଛନ୍ତି ସେମାନେ ହେଉଛନ୍ତି ହାଇଡ୍ରୋଜେନ୍ର। ତାମାନେ ହାଇଡ୍ରୋଜେନ୍ ଏଠି ଆମକୁ 2ଟା ଦରକାର। ତାହେଲେ ଏଠି ଅମ୍ଳଜାନ କ'ଣ ଚାହୁଁଛି? 2ଟା ଚାହୁଁଛି। ଅମ୍ଳଜାନ କହୁଛି ମୋତେ 2ଟା ଦିଅ, ମୋତେ 2ଟା ଦରକାର। ତାହେଲେ ତା ଯୋଜ୍ୟତା କେତେ ହେବ? 2 ହେବ। ଅମ୍ଳଜାନର ଯୋଜ୍ୟତା ହେଲା 2। ସେମିତି ଏଠି ହାଇଡ୍ରୋଜେନ୍ ତା'ର ପରମାଣୁ କ୍ରମାଙ୍କ ହେଲା 1। ତ ହାଇଡ୍ରୋଜେନ୍ କ'ଣ ଚାହୁଁଛି ନା ତା'ର ଯେଉଁ ଗୋଟାଏ ଅଛି ସେ ତାକୁ କ'ଣ କରିବ? ଦେଇଦେବ, ବା ସେ କାହା ସହିତ ଗୋଟେ ସେୟାର କରିଦେବ ବୋଲି ଚାହୁଁଛି। ଗୋଟାଏ ତ ଅଛି, କାହାକୁ ଦେବା ଯାହା, କାହାଠୁ ଆଣିବା ସେଇଆ। ଆଉ କାହିଁ ପୁରାଟା କାହିଁ ଦେଇଦେବି, କାହିଁ ନ ଆଣିବି? ତାଠୁ ଭଲ ହେଉଛି ମୁଁ ଗୋଟେ କାହା ସହିତ ମିଶିକି ସେୟାର କରିଦିଏ। ତ ସିଏ କ'ଣ କରିବ ନା ତା'ର ଯେଉଁ ଅର୍ବିଟ୍ ରହିଛି, କାହାର? ହାଇଡ୍ରୋଜେନ୍ର ଯେଉଁ ଅର୍ବିଟ୍ ରହିଛି, ଅର୍ବିଟ୍ ମାନେ କ'ଣ ନା ତା'ର କକ୍ଷପଥ ରହିଛି। ହାଇଡ୍ରୋଜେନ୍ର ଯେଉଁ କକ୍ଷପଥ ରହିଛି, ଏପଟେ ଅମ୍ଳଜାନର ଯେଉଁ ସେକେଣ୍ଡ କକ୍ଷଟା ରହିଛି, ସେମାନେ ପରସ୍ପର ସହିତ ମିଶିଯିବେ, କୋଲାଇଡ୍ କରିଯିବେ। ତାହେଲେ ହାଇଡ୍ରୋଜେନ୍ର ଯୋଜ୍ୟତା କେତେ? ତାକୁ ଲେଖିଦେଇକି ଯିବା, ତା ଯୋଜ୍ୟତା ହେଉଛି 1 ହେଲା। ତାହେଲେ ଏପଟ ହାଇଡ୍ରୋଜେନ୍ର ଯୋଜ୍ୟତା 1, ସେପଟେ ଆଉ ଗୋଟେ ହାଇଡ୍ରୋଜେନ୍ ଅଛି, ତା ଯୋଜ୍ୟତା 1। 2 ପଟେ 2ଟା ହାଇଡ୍ରୋଜେନ୍ ମିଶିକି ସେମାନେ କ'ଣ କରିବେ ଜାଣିଛୁ? ଅନବରତ ଘୂରିବେ। ଆଉ ଦେଖ କେମିତି ଘୂରିଲେ, ଅନବରତ ଏମିତି ଘୂରିବେ ହେଲା। ଘୂରିଲେ କ'ଣ ହେବ ନା ସିଏ ସବୁବେଳେ ଘୂରୁଥିବେ, ଯାହାଫଳରେ କି ହାଇଡ୍ରୋଜେନ୍ ନିଜ କକ୍ଷପଥକୁ ପୂର୍ଣ୍ଣ କରୁଥିବ, ତା ସହିତ ଅକ୍ସିଜେନ୍ ବି ନିଜ କକ୍ଷପଥକୁ ପୂର୍ଣ୍ଣ କରୁଥିବ, କେହି କାହାର ଅସୁବିଧା ହେଉନଥିବ, ହାଇଡ୍ରୋଜେନ୍ ବି ଖୁସି, ଅମ୍ଳଜାନ ବି ଖୁସି। ଏମିତି ସେମାନେ ଲେଖା ହୁଏ H2O। ଆଉ କହିବୁ ନାହିଁ H7 ଲେଖା ହୁଏ କି H9 ଲେଖା ହେବ, 18 ଲେଖା ହେବ, ବାଡ଼ିଆ ପିଟା ଆଉ ହେବନି 2ଟା ଯାକ। ବୁଝିଲୁ ଟି? ହଁ ସାର୍। ଆରେ କୁଆଡ଼େ ଯାଇଥିଲୁ, ଉଡ଼ି ଉଡ଼ି ଆଇଲୁଣି? ମୋର ଗୋଟେ ପ୍ରଶ୍ନ ଅଛି ସାର୍। ହଁ ପଚାରେ। ସାର୍ ଖାଇବା ଲୁଣକୁ କାହିଁକି NaCl କୁହାଯାଏ, କାହିଁକି CaLNA କୁହାଯାଏନି, କହିପାରିବେ ଦେଖିଆ? ଆମ ଗୁରୁଜୀ ଆମକୁ ଆଜି ଶିଖେଇଥିଲେ, ଆପଣ ଦେଖିଆ କହିପାରୁଛନ୍ତି କି ନାହିଁ? ଆଉ ଦେଖେ ଗଧ, ଦେଖ ଆମର ଯୌଗିକର ନାମ ଲେଖିଲା ବେଳେ ଆମେ କ'ଣ କରିବା? ସର୍ବଦା ପ୍ରଥମେ ଧାତୁକୁ ଲେଖିବା ଓ ପରେ ଅଧାତୁକୁ ଲେଖିବା ହେଲା। Na ହେଉଛି ଏଠି ଧାତୁ, ତୁ ଯେଉଁ କହୁଛୁ NaCl, ତା ନାଁ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ଜାଣିନୁ ଗବା, ଖାଲି ଆସିକି କହୁଛୁ କ'ଣ ନା NaCl। Na ହେଉଛି ସୋଡ଼ିୟମ୍, Cl ହେଲା କ୍ଲୋରାଇଡ଼୍, କହିବୁ NaCl ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଆମେ କ୍ଲୋରାଇଡ଼୍ ସୋଡ଼ିୟମ୍ କହିପାରିବାନି, କାହିଁକି ନା ଆମର ଧାତୁଟାକୁ ଆଗ ଲେଖାଯାଏ। ଏଠି ଧାତୁ ହେଲା ସୋଡ଼ିୟମ୍, ସେଥିପାଇଁ ଆଗ ଲେଖିଲୁ Na, ପରେ ଲେଖିବୁ କ'ଣ? କ୍ଲୋରାଇଡ଼୍ ଲେଖିବୁ, କାହିଁକି ନା କ୍ଲୋରାଇଡ଼୍ ହେଲା ଅଧାତୁ। ବୁଝିଲୁ ତ ବାପା? ଆଉ ମୋର ଗୋଟେ ପ୍ରଶ୍ନ ରଖ ତ 2 ଜଣ ଯାକ।
କାଲି ବୁଝିକି ଆସି କାଲି ମୋତେ ନିଶ୍ଚୟ କହିବ, ନହେଲେ ମୁଁ ଆଉ କହିବିନି ତୁମକୁ କିଛି। ମୋ ପ୍ରଶ୍ନ ହେଲା, ତମ ମୁଣ୍ଡରେ ଏ ପ୍ରଶ୍ନ ଆସିବା କଥା, ତମେ କିନ୍ତୁ ଜମା ଚିନ୍ତା କରୁନ ବୋଲି ଆସୁନି। ମୋ ପ୍ରଶ୍ନ ହେଲା, ଓ ନିଜର ବାହ୍ୟତମ କକ୍ଷରେ, ଓ କ'ଣ ଜାଣିଛୁ ତ? ଓ ନୁହଁ, ଓ ମାନେ ହେଉଛି ଅମ୍ଳଜାନ। ତା ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଧରିପାରୁଛି। ଆମେ ଦେଖିଲେ ଅବିକା ଯଦି 2ଟା ଇଲେକ୍ଟ୍ରନ୍ ଧରିପାରୁଛି, ତାକୁ କ'ଣ ଗୋଟାଏ ଇଲେକ୍ଟ୍ରନ୍ ମିଳିଲେ ସେ ରଖିବନି? ରଖିପାରେ ବା ରଖି ନପାରେ, ସେ କଥା ଟିକେ ଚିନ୍ତା କରିକି ଆସି କହିବୁ ତ। ଯଦି ଗୋଟାଏ ଇଲେକ୍ଟ୍ରନ୍ ମିଳିବ ତାହେଲେ କ'ଣ ହେବ ହେଲା? ତାହେଲେ ସେ ରଖିବ ନା ରଖିବନି? ଯଦି ହଁ, ତାହେଲେ ସେ ଯେଉଁ ନୂଆ ଗୋଟେ ଯୌଗିକ ସୃଷ୍ଟି ହେବ, ଯାହା ବି ହେଲେ ଯୌଗିକ ସୃଷ୍ଟି ହେବାଟା ହେବ ରଖିଲା ମାନେ। ତାହେଲେ ସେ ଯୌଗିକର ନାଁ କ'ଣ? ଏତିକ ଜିନିଷ ଯଦି ତୁ ଜାଣିଥିବୁ ତାହେଲେ ମୋତେ କମେଣ୍ଟ କରି କହିବୁ। ବାକି ମୋ କଥା ତ ସବୁ ବୁଝିପାରିଥିବ, ଆଉ ମୁଁ କ'ଣ କହିବି ଆଉ? ତମେ ତ ସବୁ ଜାଣିଥିବ, ଆଉ ଯଦି ବୁଝିପାରିଥିବ କ'ଣ କରିବାର ଅଛି ତ ଜାଣିଥିବ ଆଉ।